ପିଲାମାନେ ଆଜିର ପରିବେଶ ଶିକ୍ଷାକୁ ସ୍ୱାଗତ। ଆଜି ଆମେ ଜଳର ବ୍ୟବହାର ବିଷୟରେ ଜାଣିବା। ଜଳକୁ ଆମେ ପ୍ରତିଦିନ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରୁ, ଯେପରିକି ପିଇବା, ଗାଧୋଇବା, ସଫା କରିବା, ରୋଷେଇ ଇତ୍ୟାଦିରେ ବ୍ୟବହାର କରୁ। ଏହା ଛଡ଼ା ଆମେ ବିଭିନ୍ନ ଚାଷ କାର୍ଯ୍ୟରେ, କଳକାରଖାନାରେ ମଧ୍ୟ ବ୍ୟବହାର କରୁ। ଜଳକୁ ଉଭୟ ଉଦ୍ଭିଦ ଓ ପ୍ରାଣୀ ବ୍ୟବହାର କରନ୍ତି। ଆମ ଶରୀର ଓଜନର ପ୍ରାୟ 70% ହେଉଛି ଜଳ। ଜଳ ବିନା ଉଭୟ ପ୍ରାଣୀ ଓ ଉଦ୍ଭିଦ ବଞ୍ଚିପାରିବେ ନାହିଁ। ଏହା ଆମ ସମସ୍ତ ପ୍ରାଣୀ ଜଳକୁ ବ୍ୟବହାର କରି ପିଇଥାଉ। ଚାଲ ଏକ ପରୀକ୍ଷା କରି ଦେଖିବା ଯେ ଉଦ୍ଭିଦ ମଧ୍ୟ କିପରି ଜଳକୁ ବ୍ୟବହାର କରେ। ଏଠାରେ ଦୁଇଟି କୁଣ୍ଡ ଅଛି। ଏହି କୁଣ୍ଡଟିରେ ଦୁଇଟି ଗଛ ଅଛି। ଗୋଟିଏ ଗଛ ଝାଉଁଳି ପଡ଼ିଛି ଓ ଅନ୍ୟ କୁଣ୍ଡଟିରେ ଥିବା ଗଛଟି ସତେଜ ଅଛି। ସେଥିରେ ସୁନ୍ଦର ଫୁଲ ମଧ୍ୟ ଫୁଟିଛି। ଏହାର କାରଣ କ'ଣ? ଏହାର କାରଣ ହେଉଛି ଝାଉଁଳି ଯାଇଥିବା ଗଛଟିରେ 3-4 ଦିନ ହେଲାଣି ପାଣି ଦିଆହୋଇ ନାହିଁ, କିନ୍ତୁ ସତେଜ ଥିବା ଗଛଟିରେ ପ୍ରତିଦିନ ପାଣି ଦିଆଯାଉଛି। ଏଥିରୁ ଆମେ ଜାଣିପାରିଲେ ଯେ ଗଛକୁ ମଧ୍ୟ ବଞ୍ଚି ରହିବା ପାଇଁ ଜଳର ଆବଶ୍ୟକତା ରହିଛି। ଗଛଲତା, ପଶୁପକ୍ଷୀ ଓ ମଣିଷ କେହି ମଧ୍ୟ ଜଳ ବିନା ବଞ୍ଚିପାରିବେ ନାହିଁ। ତେଣୁ ଜଳର ଅନ୍ୟ ନାମ ହେଉଛି ଜୀବନ।